ଆମେ ଆଜି ପହଞ୍ଚି ଯାଇଛେ ବୋଇତ ପାହାଡ଼, ପୁରା ଶୀର୍ଷ ସ୍ଥାନରେ ଆମେ ଆସି ପହଞ୍ଚି ଯାଇଛେ। ଆଉ ମୋ ସହିତ ଆସୁଛନ୍ତି ଆମର ମଣ୍ଟୁ, ଆଉ ଗୋଟେ ପିଲାଟେ ନଟ, ଯିଏକି ତାକୁ ଖୋଜିକି ଆମେ ପାଉନାହୁଁ। ସେ କେଉଁଠି ବୁଲୁଛନ୍ତି ଆମେ ତା କିଛି ସୁରାକ ମିଳୁନାହିଁ। ତା ସହିତ ବବୁଲୁ, ସେ ପାହାଡ଼ ବିଷୟରେ ଭଲ ତାର ଅଭିଜ୍ଞ ଥିବାରୁ ସେ କେଇଠି ଲୁଚି ହେଉଛି ଆମେ କିଛି ତାକୁ କିଛି ଖୋଜିକି ଆମେ ପାଉନାହୁଁ, ଡାକିଲେ ବି ଶୁଣୁନାହିଁ। ଆମେ ବର୍ତ୍ତମାନ ଏମିତି ଏକ ସ୍ଥାନରେ ପହଞ୍ଚି ଯାଇଛୁ ଯାହା ଆମେ କିଛି ଆମକୁ ଦେଖାଯାଉନି, ଖାଲି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏ ଏରିଆ। ଆଉ ପିଲାମାନେ ମୋତେ ଆଜି ବହୁତ କହିଲେ ଆଜି ଆମେ ଯିବା ବୋଇତ ପାହାଡ଼ ବୁଲିବା ପାଇଁ ଆଉ କିଛି ଜଙ୍ଗଲ ଜାତ ଦ୍ରବ୍ୟ ଆଣିବା ପାଇଁ। ଆମକୁ ପିଲାମାନେ ଆଜି କହିଲେ, ତାଙ୍କ କଥା ଅନୁସାରେ ମୁଁ ଆଜି ଆସି ପହଞ୍ଚି ଯାଇଛୁ ବୋଇତ ପାହାଡ଼ରେ। ପିଲାମାନେ କିଛି ଜଙ୍ଗଲ ଜାତ ଦ୍ରବ୍ୟ ଆଣୁଛନ୍ତି। ଚତୁର୍ପାର୍ଶ୍ୱରେ କଣ୍ଟା, ବାଇଡୁଙ୍କ, ଅନ୍ୟାନ୍ୟ ସାପ, ବେଙ୍ଗ, ଜୀବଜନ୍ତୁ, ପଶୁପକ୍ଷୀ, ପଶୁପକ୍ଷୀ ପଶୁ ପକ୍ଷୀମାନଙ୍କର କିଚିରି କିଚିରି ଶବ୍ଦ, ପୁରା ବହୁତ ଖୁସି ଲାଗୁଛି ଆମକୁ। ଦେଖନ୍ତୁ କେମିତିକା ରାସ୍ତାରେ ପିଲାମାନେ ଯାଉଛନ୍ତି, ବହୁତ କଷ୍ଟ କରିବାକୁ ପଡ଼ୁଛି ପିଲାମାନେ। ଆଉ ଗୋଟେ ପିଲା ବହୁତ କଷ୍ଟରେ ଆସିଛନ୍ତି। ଦେଖନ୍ତୁ ଆପଣମାନେ ଏ ଭିଡ଼ିଓଟାକୁ ଆପଣମାନେ ଦେଖୁଥିବେ ତାହେଲେ ନିଶ୍ଚିତ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଠି ଆଉ ଗୋଟେ ପିଲା ଦେଖନ୍ତୁ ପୁରା ବାଟ ସଫା କରୁଛନ୍ତି, ଆଗକୁ ଯିବା ପାଇଁ ବାଟ ସଫା କରୁଛନ୍ତି। ଆପଣମାନେ ଡିସ୍କଭରିରେ ଦେଖିଥିବେ ଯେମିତିକା ବାଟ ସଫା କରିକି ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯାଆସ କରନ୍ତି, ସେମିତିକା ପିଲାଟିଏ ବାଟ ସଫା କରୁଛି ଆମ ପାଇଁ। ଆମ ଯିବା ଆସିବା ପାଇଁ ବହୁତ ଅସୁବିଧା, ସେଥିପାଇଁ ବହୁତ କଷ୍ଟ। ମୁଁ ଗୋଟେ ମୁଁ ବି ଗୋଟେ ବାଟ ସଫା କରୁଛି। ବର୍ତ୍ତମାନ କିଛି ସମୟ ଆମେ ଚୁପଚାପ ଅଛୁ, କାରଣ ବାଟଟା ସଫା କରୁଛୁ, ପୁରା ବୋଇତ ପାର ଶୀର୍ଷକୁ ଯିବା ପାଇଁ ଚେଷ୍ଟା କରୁଛୁ। ବହୁତ ଖୁସି ଲାଗୁଛି, ଆନନ୍ଦ ବି ଆସୁଛି। ଆମ ସହିତ ବହୁତ ଛୋଟ ବଡ଼ ଭାଇ ମାନେ ଆସୁଛନ୍ତି ମୋ ସହିତ, ମୋତେ ବାଟ ଦେଖାଉଛନ୍ତି, ପାହାଡ଼ ବିଷୟରେ କିଛି ଶିଖଉଛନ୍ତି, କିଛି ଜଣାଉଛନ୍ତି, କିଛି ବୁଝାଉଛନ୍ତି, କେଉଁ ଗଛ କେମିତିକା କ'ଣ କଲେ କ'ଣ ହେବ ସେ ବିଷୟରେ ଆମକୁ କିଛି ଜଣାଉଛନ୍ତି। ବା ଯାଉ, ବହୁତ ଖୁସି ଲାଗୁଛି ଭାଇମାନଙ୍କ ସହିତ ଆସି ପାହାଡ଼ ବିଷୟରେ କିଛି ଜାଣିବାର ଅଛି, ଶିଖିବାର ଅଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଆମ ପାହାଡ଼କୁ ଆଉ ବୁଲି ଯାଆନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏଇ ବୋଇତ ପାହାଡ଼, ଚତୁର୍ପାର୍ଶ୍ୱରେ ଜଙ୍ଗଲ, ଗଛ ଲତାରେ ଭରପୁର, ପଶୁପକ୍ଷୀମାନଙ୍କର ଶବ୍ଦରେ ପୁରା ମୁଗ୍ଧ ହେଇଯାଉଛି ଏ ପରିବେଶଟା। ଆମର ଏଇ 2 3ଟା ପିଲା କୁଆଡ଼େ ଗଲେ ଆମେ ସେମାନଙ୍କ ସୁରାକ ଖୋଜୁଛୁ, କେଉଁଠି ଯାଇଛନ୍ତି ସେମାନଙ୍କୁ ମିଳୁନାହାନ୍ତି। କଣ୍ଟାକ୍ଟ ସେମାନଙ୍କ ସହିତ ଚାଲୁଛି, କେଉଁଠି ରଖିଲେ, କେଉଁଠି ଗଲେ, କେଉଁ ସାଇଡ଼୍ ଗଲେ। ଦେଖନ୍ତୁ ଏଇଠି ବାଟ ନାହିଁ, ଆମ ପିଲା ବର୍ତ୍ତମାନ ଗୋଟେ ବାଟ କରୁଛନ୍ତି କେମିତି ଆଗକୁ ବଢ଼ିବା। ଆମର ଲକ୍ଷ୍ୟ ବୋଇତ ପାହାଡ଼ ଶୀର୍ଷରେ ଆଜି ପହଞ୍ଚିବା। ମୁଁ ନେକ୍ସଟ ଭିଡ଼ିଓ କରିବି ବୋଇତ ପାହାଡ଼ ଶୀର୍ଷରେ ପହଞ୍ଚିଲେ। ଧନ୍ୟବାଦ।